ମୋ ସ୍ୱପ୍ନର ଘର ଦ୍ୱାରା ଭାଙ୍ଗିବନି ତ ଭଲ ଆଉ ଏଇଟା ତତେ ଗେଷ୍ଟ ମାନେ ଦେଖିବା ପାଇଁ ତୋର ଅପେକ୍ଷା କରି କହିଛନ୍ତି ତୁ ଆସି ସାହି ଉପରେ ପୁରା ଭିଡ଼ି ସାଇଲୁଣୁ ଓ ମାଗ ଟୁରୁଲ ଏ ସାଇ ଭାଇ ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଅଛି ତୁ ବାବାରେ କାହିଁକି ମୋ ସ୍ତ୍ରୀ ପଛରେ ପଡ଼ିଛୁ ସାହି କିଛି ବି କହୁନି ତାଙ୍କର ଏଥିରେ କିଛି ବି ଦୋଷ ନାହିଁ ସେ ମତେ ଏଠିକି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ ନାଇଁ କେମିତି ବା ଇରା ନାଇଁ କେମିତି ଇରା ବାହାଘର ଆଗରୁ ତମର କଲେଜ ବେଳେ ଭାବନାମା ସବୁ ଥିଲା ଆଜି ଏଇଠି ଏକାଠି ହେଲେ ମାଗ ଟୁରୁଲ ମାନେ ନାଇଁ ଶିଖଉଛୁ ନାଇଁ ରରେ ଧନ ଆଜି ଡାକୁ ଡାକିବି ତୋ ବିଷୟରେ ବିଚାର କାହିଁକି ବିଷୟରେ କଥାଟା ବଢୁଛୁ କହିଲୁ ମୁଁ ମାନୁଛି ଅତୀତ ପ୍ରେସେଣ୍ଟ ମୋ ପ୍ରେମ ସମ୍ପର୍କ ଥିଲା ନା ମୋ ସମ୍ପର୍କ ପାପ ନୁହେଁ ପବିତ୍ର ସମ୍ପର୍କ ହବା ପବିତ୍ର ସମ୍ପର୍କ ଆଖିକୁ ପାପ ଦେଖାଇବା ସ୍ୱଭାବିକ ତେଣୁ ପାପ ଥାଏ ଆଖିରେ ଆଉ ତୋ ଆଖି ଏମିତି ଦେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯିବ ହବା ମୋରି ଆଖିଟା ଫୁଟି ଯାଆନ୍ତା ତମଟା ଶାନ୍ତି ହେଇଯାନ୍ତା